ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ହୋଲି ପରେ ବିଜେଡି ଟିକେଟ୍, ବିଜେପିରେ ଅସନ୍ତୋଷ। ବିଜେପିର ପ୍ରାର୍ଥୀ ଘୋଷଣା ପରେ କିଛି ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ସେଠାରୁ ଖାରବେଳ ସ୍ୱାଇଁ ଆଶାୟୀ ଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ମିଳିବା ଯୋଗୁଁ ସେ ଖୋଲା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଲେଶ୍ୱରରୁ ଲଢ଼ିବେ ବୋଲି କହିଛନ୍ତି। ସେ ସ୍ୱାଧୀନ ଭାବେ ଲଢ଼ିବେ ଓ ଜିତିଲେ ବିଜେପିରେ ଯୋଗ ଦେବେ ବୋଲି କହିଛନ୍ତି। ସେପଟେ ବିଜେଡି କିନ୍ତୁ ଭିନ୍ନ ଅନ୍ଦାଜରେ କାର୍ଯ୍ୟ କରିବା ସହ ନିଜ ଚୂଡ଼ାନ୍ତ ପ୍ରାର୍ଥୀତ୍ୱକୁ ନେଇ ଶେଷ ସ୍ପର୍ଶ ଦେଉଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଥିବା ବେଳେ ଖୁବ୍ ଶୀଘ୍ର ଏ ସମୀକ୍ଷା ପର୍ବ ଶେଷ ହୋଇ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ହୋଲି ପରଦିନ ଟିକେଟ୍ ଘୋଷଣା ହେବ ବୋଲି ଆଲୋଚନା ହେଉଛି। ନମ୍ବର 2, ବଦଳିବ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା। ସର୍ବନିମ୍ନ ମଜୁରୀକୁ ବଦଳାଇ ଚଳନ୍ତି ମଜୁରୀ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଅଛନ୍ତି ସରକାର। 2025 ସୁଦ୍ଧା ଏହାକୁ ବଦଳାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଅନ୍ତର୍ଜାତୀୟ ଶ୍ରମିକ ସଂଗଠନ ଅର୍ଥାତ୍ ILO ଠାରୁ ସରକାର ବୈଷୟିକ ସହାୟତା ମାଗିଛନ୍ତି। ଦକ୍ଷତା ବୃଦ୍ଧି, ତଥ୍ୟ ସଂଗ୍ରହ ଓ ଅର୍ଥନୀତି ଉପରେ ଚଳନ୍ତି ବା ଜୀବିକା ମଜୁରୀର ସକାରାତ୍ମକ ପ୍ରଭାବ ଆଦି ପ୍ରସଙ୍ଗରେ ଜାଣିବା ପାଇଁ ଅଧିକାରୀମାନେ ILOର ସହାୟତା ଲୋଡ଼ିଛନ୍ତି। ବାସଗୃହ, ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ପୋଷାକ ପରି ମୌଳିକ ଆବଶ୍ୟକତା ପୂରଣ ପାଇଁ ଉପଯୁକ୍ତ ମଜୁରୀ ଆଦି ILO ଜୀବିକା ମଜୁରୀ ବ୍ୟବସ୍ଥାକୁ ବୁଝାଏ। ଚଳନ୍ତି ମଜୁରୀ ବର୍ତ୍ତମାନର ସର୍ବନିମ୍ନ ମଜୁରୀ ସ୍ତରରୁ ଅଧିକ ରହିବ। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଆମେ ଗୋଟିଏ ବର୍ଷରେ ସର୍ବନିମ୍ନ ମଜୁରୀକୁ ଅତିକ୍ରମ କରିପାରିବୁ। ଜେନେଭାରେ ILOର ବୈଠକରେ ଏପରି ସଂସ୍କାରକୁ ଅନୁମୋଦନ ମିଳିଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ବିଜେଡି ସୁପ୍ରିମୋ। ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ରଙ୍କ ପାଇଁ ବିଜେଡି ଇସ୍ତାହାର ଆଣିବ। ବିଜେଡି ତାର ଇସ୍ତାହାରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି କହିଛି ଯେ ଦଳ ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟରେ ହିଁ ସବୁ ଘୋଷଣା ପୂରଣ ହେବ। ଇସ୍ତାହାରରେ କ'ଣ କ'ଣ ରହିବ ସେ ନେଇ ସବୁ ଜିଲ୍ଲାରୁ ମତ ସଂଗ୍ରହ କରିବ ବିଜୁ ଛାତ୍ର ଜନତା ଦଳ। ଇସ୍ତାହାର ପାଇଁ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କ କ'ଣ ଆବଶ୍ୟକତା ରହିଛି ସେ ସବୁର ମତାମତ ନିଆଯିବ। ପରାମର୍ଶ ପାଇଁ ଇମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ନିଆଯିବ। ମତାମତ ସଂଗ୍ରହର 7 ଦିନ ଭିତରେ 5ଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ନମ୍ବର 4, ଗାଜାରେ ତୁରନ୍ତ ଅସ୍ତ୍ରବିରତି ପାଇଁ କହିଲା ଜାତିସଂଘ ସୁରକ୍ଷା ପରିଷଦ। ଯୁଦ୍ଧର ଦୀର୍ଘ 5 ମାସ ପରେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ତ୍ରବିରତି କଥା ମନେ ପଡ଼ିଛି। ପ୍ରଥମ ଥର ପାଇଁ ଇସ୍ରାଏଲ ଆକ୍ରମଣରେ ଛିନଛତ୍ର ହେବାକୁ ବସିଥିବା ଗାଜାରେ ତୁରନ୍ତ ଅସ୍ତ୍ରବିରତି ଲାଗୁ କରିବାକୁ ଦାବି କରିଛି ଜାତିସଂଘର ସୁରକ୍ଷା ପରିଷଦ। ତେବେ ଏହା ଉପରେ ଆସିଥିବା ପ୍ରସ୍ତାବକୁ ଇସ୍ରାଏଲର ଘନିଷ୍ଠ ସହଯୋଗୀ ଆମେରିକା ଦୂରେଇଛି। ବର୍ତ୍ତମାନ ଇସଲାମର ପବିତ୍ର ମାସ ରମଜାନ ଚାଲିଛି, ତେଣୁ ତୁରନ୍ତ ଗାଜା ସହରରେ ଅସ୍ତ୍ରବିରତି ଲାଗୁ କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆସିଥିଲା। ଏହି ସଂକଳ୍ପ ସପକ୍ଷରେ 14 ରାଷ୍ଟ୍ର ଭୋଟ ଦେଇଛନ୍ତି। ଅସ୍ତ୍ରବିରତି ଲାଗୁ କରାଯିବା ସହ ହମାସ ଓ ଅନ୍ୟ ଆତଙ୍କବାଦୀମାନେ ଅକ୍ଟୋବର 7ରୁ ପଣବନ୍ଦୀ କରି ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ି ଦେବାକୁ ମଧ୍ୟ ଜାତିସଂଘ ସୁରକ୍ଷା ପରିଷଦ ଦାବି କରିଛି। ପାଣିପାଗ ସୂଚନା, 29 ତାରିଖ ପରଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। ମାର୍ଚ୍ଚ 29 ତାରିଖ ପରଠୁ ସ୍ୱାଭାବିକ ଠାରୁ ବଢ଼ିବ 2ରୁ 4 ଡିଗ୍ରୀ ତାପମାତ୍ରା। ଏପ୍ରିଲ ପ୍ରଥମ ସପ୍ତାହରୁ ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ମାର୍ଚ୍ଚ 28ରୁ ହଟ୍ ୱେଦର କଣ୍ଡିସନ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ, ଶୁଷ୍କ ବାୟୁ ପ୍ରବାହିତ ହେବ ଏବଂ ତା ସହ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ଦିନ ତାପମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି। ଏହା ସହ ପଶ୍ଚିମ ଝଡ଼ ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ ସପ୍ତାହରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। 31 ତାରିଖ ପରଠୁ କିଛି ଜାଗାରେ ନିମ୍ନ ଚାପରେଖା ଓ ପଶ୍ଚିମ ଝଡ଼ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ। ନମ୍ବର 6, JNUSU ନିର୍ବାଚନ, 28 ବର୍ଷ ପରେ ପ୍ରେସିଡେଣ୍ଟ ପଦ ଜିତିଲେ ଦଳିତ ପ୍ରାର୍ଥୀ। ଦୀର୍ଘ 28 ବର୍ଷ ପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ JNUSU ନିର୍ବାଚନରେ ଜଣେ ଦଳିତ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବାମପନ୍ଥୀ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଧନଞ୍ଜୟ JNU ଛାତ୍ର ସଂଗଠନ ପ୍ରେସିଡେଣ୍ଟ ହୋଇଛନ୍ତି। 1996-97 ମସିହାରେ ବତିଲାଲ ବେରୁଆ ପ୍ରଥମ ଦଳିତ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପରଠାରୁ ପ୍ରେସିଡେଣ୍ଟ ଭାବେ କୌଣସି ପ୍ରାର୍ଥୀ ଦଳିତ ପ୍ରାର୍ଥୀ ବିଜୟୀ ହୋଇପାରିନଥିଲେ। ଦୀର୍ଘ 28 ବର୍ଷ ପରେ ଦ୍ୱିତୀୟ ଦଳିତ ପ୍ରେସିଡେଣ୍ଟ ଭାବେ ଧନଞ୍ଜୟ ନିର୍ବାଚିତ ହୋଇଛନ୍ତି। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଆସୋସିଏସନ୍ AISAର ଧନଞ୍ଜୟଙ୍କ ବିପକ୍ଷରେ ଥିଲେ ଅଖିଳ ଭାରତ ବିଦ୍ୟା ପରିଷଦ ଅର୍ଥାତ୍ ABVPର ଉମେଶ ସି ଅଜମୀର। ତାଙ୍କ ବିପକ୍ଷରେ ଧନଞ୍ଜୟ 2598 ଭୋଟ ପାଇ JNU ସଭାପତି ହୋଇଛନ୍ତି। ନମ୍ବର 7, ବେପାର ଆଗ୍ରହ ଦେଖିଲେ ପାକିସ୍ତାନ ବିଦେଶ ମନ୍ତ୍ରୀ। ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ପଡ଼ୋଶୀ ପାକିସ୍ତାନ ଆଗ୍ରହ ପ୍ରକାଶ କରିଛି। ଲଣ୍ଡନଠାରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଦରଙ୍କ କହିବା ଅନୁଯାୟୀ, ପାକିସ୍ତାନର ବ୍ୟବସାୟୀମାନେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେଣୁ ଭାରତ ସହିତ ବାଣିଜ୍ୟ କାରବାର ପ୍ରସଙ୍ଗକୁ ଆମେ ଗମ୍ଭୀରତାର ସହିତ ଅନୁଧ୍ୟାନ କରିବୁ ବୋଲି ସେ କହିଛନ୍ତି। 2019 ମସିହା ଅଗଷ୍ଟ ମାସରେ କେନ୍ଦ୍ର ସରକାର ସମ୍ବିଧାନର ଧାରା 370 ଉଚ୍ଛେଦ କରିବା ଫଳରେ ଜମ୍ମୁ କାଶ୍ମୀରକୁ ମିଳୁଥିବା ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହୃତ ହୋଇଥିଲା। ଏହାପରେ ଭାରତ ସହିତ ପାକିସ୍ତାନ ବାଣିଜ୍ୟ କାରବାର ବନ୍ଦ କରିଦେଇଥିଲା। ନମ୍ବର 8, ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କଲା କଂଗ୍ରେସ। ଲୋକସଭା ନିର୍ବାଚନ 2024 ପାଇଁ ସୋମବାର କଂଗ୍ରେସ ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ସମୁଦାୟ 5ଟି ନାମ ଅଛି। ସେଥିମଧ୍ୟରୁ 4ଟି ରାଜସ୍ଥାନର ହୋଇଥିବା ବେଳେ ଗୋଟିଏ ତାମିଲନାଡୁର ରହିଛି। ରାମଚନ୍ଦ୍ର ଚୌଧୁରୀ ଆଜମେର, ସୁଦର୍ଶନ ରାୱତ ରାଜସମନ୍ଦ, ଦାମୋଦର ଗୁର୍ଜର ଭିଲୱାଡ଼ା, ପ୍ରହ୍ଲାଦ ଗୁଞ୍ଜଲ କୋଟା, ଆଡଭୋକେଟ୍ ସି ରବର୍ଟ ବ୍ରୁସ୍ ତିରୁନଭେଲିରୁ ପ୍ରାର୍ଥୀ ହୋଇଛନ୍ତି। ନମ୍ବର 9, ହୋଲି ପାଇଁ କମିଶନରେଟ୍ ପୋଲିସର 5ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। ହୋଲି ପାଇଁ ଚଳଚଞ୍ଚଳ ଗାଁଠୁ ସହର, ସବୁଆଡ଼େ ବ୍ୟାପକ ପ୍ରସ୍ତୁତି। ସେପଟେ ହୋଲିକୁ ଦୃଷ୍ଟିରେ ରଖି ସଜାଗ ରହିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱର 5ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସଜାଗ ରହିଛନ୍ତି କମିଶନରେଟ୍ ପୋଲିସ। ସାଧାରଣତଃ ରଙ୍ଗ ଖେଳ ପରେ ଲୋକମାନେ ଗାଧୋଇବା ପାଇଁ ପୋଖରୀ, ନଦୀକୁ ଯାଇଥାନ୍ତି। ଅଘଟଣ ରୋକିବାକୁ ଭୁବନେଶ୍ୱର 5ଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। କୁଆଖାଇ ନଦୀ, ଦୟା ନଦୀ, ପୁରୀ କେନାଲ, ବାଲିପାଟଣା ଅନ୍ତର୍ଗତ ଦୟା ନଦୀ ଓ ବାଲିଆପାଟଣା ସାଇଫନ୍ ନିକଟରେ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। Life jacket, machine, robot boat ସହ ପ୍ରସ୍ତୁତ ରହିଛି ଫାୟାର ଟିମ୍। ସେପଟେ ସହରର 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ପୋଲିସ। ନମ୍ବର 10, ବଢ଼ିବ ଟେଲିକମ୍ ଶୁଳ୍କ, ନିର୍ବାଚନ ପରେ ମହଙ୍ଗା ରିଚାର୍ଜ। ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ଟାରିଫ୍ ବଢ଼େଇଥିଲେ। ଶେଷ ଦର ବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନମ୍ବର 11, ବିଜେଡିରୁ ଇସ୍ତଫା ଦେଲେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେଡି ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି। 2009ରୁ 2019 ପର୍ଯ୍ୟନ୍ତ ସେ ଖଲିକୋଟର ବିଧାୟକ ଥିଲେ। ତେବେ 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା। ବିଜେଡିରୁ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ସେ ଭାଜପାରେ ଯୋଗ ଦେଇଛନ୍ତି। ନମ୍ବର 12, ଚୀନ ଢାଞ୍ଚାକୁ ଗ୍ରହଣ କଲେ ଅସୁବିଧା ହେବ, କହିଲେ ରାଜନ। ଚୀନ ଭଳି ଭାରତ ସ୍ୱେଚ୍ଛାଚାରିତାବାଦକୁ ଗ୍ରହଣ କରିପାରିବ ନାହିଁ, କାରଣ ତାହା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଗୁରୁତର ଭାବେ ପ୍ରଭାବିତ କରିବ। ଭାରତ ଯେତେବେଳେ ଗରିବ ଥିଲା, ସେତେବେଳେ ଗଣତନ୍ତ୍ର ହୋଇଥିଲା। ଏବେ ଏହା ନିମ୍ନରୁ ମଧ୍ୟମ ଆୟ ବର୍ଗ ଦେଶରେ ପରିଣତ ହୋଇଛି। ଗଣତାନ୍ତ୍ରିକ ବ୍ୟବସ୍ଥା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ରାଜନ କହିଛନ୍ତି ଯେ ଚୀନରେ ହାଇସ୍ପିଡ୍ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରିବା ବହୁତ ସହଜ, କାରଣ ସେଠାକାର ଶାସନ ବ୍ୟବସ୍ଥା ଜମି ପାଇବା ସହଜ। ଭାରତରେ କିନ୍ତୁ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଏକ ବଡ଼ ସମସ୍ୟା ହୋଇ ରହିଛି। ଚୀନ ଢାଞ୍ଚାକୁ ଗ୍ରହଣ କଲେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବଡ଼ ଧରଣର ଅସୁବିଧା ସୃଷ୍ଟି ହେବ ବୋଲି ସେ କହିଛନ୍ତି। ନମ୍ବର 13, ଲଦାଖକୁ ରାଜ୍ୟ ମାନ୍ୟତା ଦାବି, ୱାଞ୍ଚୁକଙ୍କ ଅନଶନ 19 ଦିନରେ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ମାଗ୍ସେସେ ପୁରସ୍କାର ବିଜେତା ଶିକ୍ଷାବିତ୍ ତଥା ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅନଶନ ରବିବାର 19 ଦିନରେ ପହଞ୍ଚିଛି। ଏଥିସହିତ ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳର ଅନନ୍ୟ ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ନେବା ନିମନ୍ତେ ସେ ଦାବି କରିଛନ୍ତି। ତାଙ୍କ ଅନ୍ୟ ଦାବି ମଧ୍ୟରେ ରହିଛି ସମ୍ବିଧାନର ଷଷ୍ଠ ଅନୁଚ୍ଛେଦ କାର୍ଯ୍ୟକାରୀ କରିବା, ଲେହ ଏବଂ କାର୍ଗିଲ ଜିଲ୍ଲା ପାଇଁ ଅଲଗା ଲୋକସଭା ଆସନ ନିଯୁକ୍ତି ପ୍ରକ୍ରିୟା ଏବଂ ଲଦାଖ ପାଇଁ ସ୍ୱତନ୍ତ୍ର ଲୋକସେବା ଆୟୋଗ। ଦୀର୍ଘଦିନ ହେଲା ଅନଶନରେ ବସିବା ଯୋଗୁଁ ସେ ଦୁର୍ବଳ ହୋଇଗଲେଣି। ଅନଶନ ବନ୍ଦ କରିବା ପାଇଁ ସମର୍ଥକମାନଙ୍କ ନିବେଦନ ସତ୍ତ୍ୱେ ଆଉ 3 ଦିନ ବସି ରହିବେ ବୋଲି ୱାଞ୍ଚୁକ ଶନିବାର କହିଥିଲେ। ଯୋଜନା ଅନୁଯାୟୀ 21 ଦିନ ଅନଶନ ଜାରି ରଖିବା ପାଇଁ ସେ ପ୍ରତିବଦ୍ଧ। ତାଙ୍କ ସମର୍ଥନରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ନମ୍ବର 14, ଏପ୍ରିଲ 1 ତାରିଖରୁ ଲାଗୁ ହେବ ପେନ୍ସନର ନୂଆ ନିୟମ। ଏପ୍ରିଲ 1 ତାରିଖରୁ ପେନ୍ସନର ନୂଆ ନିୟମ ଲାଗୁ ହେବ। ନ୍ୟାସନାଲ ପେନ୍ସନ ସିଷ୍ଟମରେ ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। Pension fund regulatory and development authority ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ ସିଷ୍ଟମରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ନୂଆ ଏବଂ ପୁରୁଣା ସମସ୍ତ ଉପଭୋକ୍ତା 2 ଫ୍ୟାକ୍ଟର ଅଥେଣ୍ଟିଫିକେସନ୍ ବା 2 ସ୍ତରୀୟ ପ୍ରମାଣିତ ଉପଯୋଗ କରିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିଫିକେସନ୍ ବା ଦୁଇସ୍ତରୀୟ ପ୍ରମାଣତା ନ କଲେ ଏଥିରେ ଲଗ୍ଇନ୍ କରାଯାଇପାରିବ ନାହିଁ। ଏପ୍ରିଲ 1 ତାରିଖରୁ ଆଧାର କାର୍ଡ଼ ଅନୁସାରେ ଲଗ୍ଇନ୍ ଆରମ୍ଭ ହୋଇଯିବ। ବିଭିନ୍ନ ସୁରକ୍ଷା କାରଣରୁ ଏପରି କରାଯାଇଛି। ନମ୍ବର 15, ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ, ଅଭ୍ୟାସରେ ସାମିଲ 8 ବୁଡ଼ାଜାହାଜ। ଆରବ ସାଗରରେ ଭାରତୀୟ ନୌସେନା ନିଜର ଶକ୍ତି ଦେଖାଇଛି। 8 ସବମେରିନ୍ ସାମୁଦ୍ରିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ଆରବ ସାଗରର ନୀଳ ଜଳରାଶିରେ ବିଶ୍ୱକୁ ଶକ୍ତି ଦେଇଛି ନେଭି। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୌସେନାର ପଶ୍ଚିମ କମାଣ୍ଡ। ନୌସେନାର ପଶ୍ଚିମ କମାଣ୍ଡ ଅଧିକାରୀଙ୍କ ସୂଚନା ମୁତାବକ, ଆରବ ସାଗରରେ ଏହା ଏକ ନିୟମିତ ଅଭ୍ୟାସ କାର୍ଯ୍ୟକ୍ରମ। ଏଥିରେ ଭାରତୀୟ ନୌସେନାର 8ଟି ସବମେରିନ୍ ସାମିଲ ହୋଇଥିଲେ। ପଶ୍ଚିମ ଉପକୂଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ସବମେରିନ୍। ନମ୍ବର 16, ପିଓକେ ଲୋକେ ଭାରତ ସହିତ ମିଶ୍ରଣ ଚାହୁଁଛନ୍ତି, ଆକ୍ରମଣ କରିବାର ଆବଶ୍ୟକତା ନାହିଁ, କହିଲେ ରାଜନାଥ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ଭାରତ ସହିତ ମିଶ୍ରଣକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆମକୁ ଆକ୍ରମଣ କରିବା ଏବଂ ଦଖଲ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଠାରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି ଯେ ସେଠାକାର ଜନସାଧାରଣ ଭାରତ ସହ ମିଶ୍ରଣ ପାଇଁ ଦାବି କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତ ଦୁନିଆର କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ କିମ୍ବା କାହାର ଜମି 1 ଇଞ୍ଚ ଦଖଲ କରିନାହିଁ। ଏହା ଆମର ନୀତି। ମୁଁ ଏହା ମଧ୍ୟ କହୁଛି, ପିଓକେ ଆମର। ମୋର ବିଶ୍ୱାସ ପିଓକେ ନିଜେ ଭାରତକୁ ଆସିବ। ନମ୍ବର 17, ୱାୟନାଡରୁ ରାହୁଲଙ୍କୁ ଟକ୍କର ଦେବେ ବିଜେପିର କେ ସୁରେନ୍ଦ୍ରନ। ଏଥର ହାଇ ପ୍ରୋଫାଇଲ୍ ୱାୟନାଡ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। କଂଗ୍ରେସର ଏହି ଗଡ଼ରୁ ରାହୁଲ ଗାନ୍ଧୀଙ୍କୁ ଟକ୍କର ଦେବେ କେରଳ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ। 2009 ମସିହାରୁ କଂଗ୍ରେସ ଏଠାରୁ ଜିତି ଆସୁଛି। 2019ରେ ରାହୁଲ ଗାନ୍ଧୀ ଏହିଠାରୁ ବିଜୟୀ ହୋଇ ଲୋକସଭା ଯାଇଥିଲେ। 2019 ସାଧାରଣ ନିର୍ବାଚନରେ ପଥନ ମଥାଠା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସୁରେନ୍ଦ୍ରନ ତୃତୀୟ ସ୍ଥାନରେ ରହିଥିଲେ। 2016 ବିଧାନସଭା ନିର୍ବାଚନରେ ମଧ୍ୟ ମାତ୍ର 89 ଭୋଟରେ ମଞ୍ଚେଶ୍ୱରମ ଆସନରୁ ହାରି ଯାଇଥିଲେ। 2019 ଉପନିର୍ବାଚନରେ ବି ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ ସୁରେନ୍ଦ୍ରନ। ନମ୍ବର 18, ଲୋକସଭା ଲଢ଼ିବା ପାଇଁ ଦେବାଶିଷଙ୍କୁ ଆହ୍ୱାନ ଦେଲେ ଭର୍ତ୍ତୃହରି। ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କୁ ଲୋକସଭା ଲଢ଼ିବାକୁ ଆହ୍ୱାନ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଯଦି ସେ ଏତେ ଲୋକପ୍ରିୟ, ତେବେ ଲୋକସଭା ଲଢ଼ନ୍ତୁ ବୋଲି କହିଛନ୍ତି। କଟକରେ ହୋଲି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏପରି କହିଛନ୍ତି। ନମ୍ବର 19, ପାପୁଆ ନ୍ୟୁଗିନିରେ 6.9 ତୀବ୍ରତାର ଭୂମିକମ୍ପ, 5 ମୃତ। ପାପୁଆ ନ୍ୟୁଗିନିରେ ପୁଣିଥରେ ଭୂମିକମ୍ପ ବିପର୍ଯ୍ୟୟ ସୃଷ୍ଟି କରିଛି। ରବିବାର 6.9 ତୀବ୍ରତାର ଭୂମିକମ୍ପରେ 1000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ସେପଟେ 5 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଉତ୍ତରାଞ୍ଚଳରେ ଦେଖିବାକୁ ମିଳିଥିଲା। ଏଠାରେ ଉଦ୍ଧାରକାରୀ ଦଳ ସଂଘର୍ଷର ସମ୍ମୁଖୀନ ହେଉଛନ୍ତି। 25,000 ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ବିନାଶର ଦୃଶ୍ୟ ଦେଖିବାକୁ ମିଳୁଛି। ଖାସ୍ କଥା ହେଉଛି, ରବିବାର ସକାଳେ ଯେତେବେଳେ ଭୂମିକମ୍ପ ହୋଇଥିଲା, ସେତେବେଳେ ସେପିକ୍ ନଦୀ କୂଳରେ ଥିବା ଡଜନାଧିକ ଗାଁରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ କ୍ଷୟକ୍ଷତି ବଢ଼ିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନମ୍ବର 20, ଖେଲା ହୋବେର ଜନକ ବନାମ ଜଷ୍ଟିସ୍ ଗଙ୍ଗୋପାଧ୍ୟାୟ। ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମ୍ସିର ଖେଲ ହେବେ ନାରା ଓ ଗୀତ ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏହି ଗୀତ ଲେଖିଥିବା ଯୁବକଙ୍କୁ ଟିଏମ୍ସି ଏବେ ଲୋକସଭା ଟିକେଟ୍ ଦେଇଛି। ସେ ହେଉଛନ୍ତି ଟିଏମ୍ସି ସୋସିଆଲ ମିଡିଆ ସେଲ୍ର ମୁଖ୍ୟ ଦେବାଂଶୁ ଭଟ୍ଟାଚାର୍ଯ୍ୟ। ତାଙ୍କୁ ଦଳ ତାମଲୁକ ଆସନରୁ ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ ବିଜେପି ନିର୍ବାଚନ ଲଢ଼ିବାକୁ କଲିକତା ହାଇକୋର୍ଟର ବିଚାରପତି ପଦରୁ ଇସ୍ତଫା ଦେଇଥିବା ଜଷ୍ଟିସ୍ ଗଙ୍ଗୋପାଧ୍ୟାୟଙ୍କୁ ଟିକେଟ୍ ଦେଇଛି। ଏହାର ଅର୍ଥ ତାମଲୁକ ଲଢ଼େଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 21, ମହୁଆଙ୍କ ବିପକ୍ଷରେ ବେଙ୍ଗଲ ରାଣୀମାଙ୍କୁ ଟିକେଟ୍ ଦେଲା ବିଜେପି। ତୃଣମୂଳ କଂଗ୍ରେସର ମହୁଆ ମୈତ୍ରଙ୍କୁ ଟକ୍କର ଦେବାକୁ ବିଜେପିର ବିଶାଳ ରଣନୀତି। ମହୁଆଙ୍କ ବିପକ୍ଷରେ କୃଷ୍ଣନଗର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବେଙ୍ଗଲର ରାଜମାତା ଅମୃତା ରୟଙ୍କୁ ଟିକେଟ୍ ଦେଇଛି ଦଳ। ଏଥର ଲୋକସଭା ନିର୍ବାଚନରେ ମହୁଆ ଓ ରାଣୀମାଙ୍କ ମଧ୍ୟରେ ହେବ ଲଢ଼େଇ। ଗତକାଲି ବିଜେପି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 111 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିରେ ଗତ ସପ୍ତାହରେ ଦଳରେ ଯୋଗ ଦେଇଥିବା ରାଜମାତା ଅମୃତା ରୟଙ୍କ ନାମ ରହିଛି। ଅମୃତା ରୟ ହେଉଛନ୍ତି କୃଷ୍ଣନଗର ରାଜବରୀ ରାଜପ୍ରସାଦର ରାଜମାତା। ସେ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ କୃଷ୍ଣନଗର ଫୋକସରେ ରହିବ। ନମ୍ବର 22, ସମ୍ବିଧାନ ବଦଳାଇବାର ବୟାନ ଦେଇଥିବା 6 ଥରର ସାଂସଦଙ୍କ ଟିକେଟ୍ କାଟିଲା ବିଜେପି। ଯାହା ଆଶଙ୍କା କରାଯାଉଥିଲା ସେଇଆ ହୋଇଛି। ସମ୍ବିଧାନ ବଦଳାଇବାର ବୟାନ ଦେବା ବିଜେପିର 6 ଥରର ସାଂସଦ ଅନନ୍ତ ହେଗଡେଙ୍କୁ ମହଙ୍ଗା ପଡ଼ିଛି। ବିବାଦୀୟ ବୟାନ ପାଇଁ ବିଜେପି ଏହି ବରିଷ୍ଠ ନେତାଙ୍କୁ ଦଳ ଟିକେଟ୍ ଦେଇନାହିଁ। ସମ୍ବିଧାନ ବଦଳାଇବାକୁ ହେଲେ ବିଜେପିକୁ 400ଟି ଆସନରେ ଜିତେଇବାକୁ ପଡ଼ିବ ବୋଲି ହେଗଡେ କହିଥିଲେ। ଏହାକୁ ନେଇ ବେଶ୍ ବିବାଦ ହୋଇଥିଲା। ବିଜେପି ଏହି ବୟାନଠାରୁ ନିଜକୁ ଦୂରେଇ ରଖିଥିଲା। ଏବେ ଦଳ ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନାହିଁ। ଉତ୍ତର କନ୍ନଡ଼ ଲୋକସଭା ଆସନରୁ ଅନନ୍ତ ହେଗଡେ 28 ବର୍ଷ ମଧ୍ୟରେ 6 ଥର ସାଂସଦ ହୋଇଥିଲେ। ଏଥିରେ କ୍ରମାଗତ 4ଟି ବିଜୟ ମଧ୍ୟ ରହିଛି। ତଥାପି ଦଳ ତାଙ୍କୁ 2024ରେ ଟିକେଟ୍ ଦେବାକୁ ମନା କରିଦେଇଛି। ନମ୍ବର 23, ଫୋନ୍ ଟ୍ୟାପିଂ ବିବାଦ, ପୂର୍ବତନ ଗୁଇନ୍ଦା ମୁଖ୍ୟ ଅଭିଯୁକ୍ତ ନମ୍ବର 1। ସାଧାରଣ ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ଫୋନ୍ ଟ୍ୟାପିଂ ବିବାଦ ଘନେଇବାରେ ଲାଗିଛି। ଫୋନ୍ ଟ୍ୟାପିଂ ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବେ ସାମ୍ନାକୁ ଆସିଛନ୍ତି ତେଲେଙ୍ଗାନା ଗୁଇନ୍ଦା ବିଭାଗର ପୂର୍ବତନ ମୁଖ୍ୟ ଟି ପ୍ରଭାକର ରାଓ। ବିଆର୍ଏସ୍ ସରକାର ଥିବାବେଳେ ଶ୍ରୀ ରାଓଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳର ନେତା, କିଛି ବିଶିଷ୍ଟ ଲୋକ ଓ କିଛି ଦଳୀୟ ନେତାଙ୍କ ଫୋନ୍କୁ ଟ୍ୟାପିଂ କରି ତଥ୍ୟ ସଂଗ୍ରହ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ରାଓଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ଏବେ ସେ ଆମେରିକାରେ ଥିବା ମଧ୍ୟ ଜଣାପଡ଼ିଛି। ରାଓଙ୍କ କାରସାଦି ଜଣାପଡ଼ିବା ପରେ ପୁଲିସ ପକ୍ଷରୁ ତାଙ୍କର ହାଇଦ୍ରାବାଦ ସ୍ଥିତ ଘରେ ସର୍ଚ୍ଚ କରାଯାଇଥିଲା। ଏହାବାଦ ତେଲୁଗୁ ଟିଭି ଚ୍ୟାନେଲ I news ଚଳାଉଥିବା ଶ୍ରବଣ ରାଓଙ୍କ ବାସଭବନ ସମେତ ଆଉ 12ଟି ସ୍ଥାନରେ ମଧ୍ୟ ସର୍ଚ୍ଚ କରାଯାଇଛି। ନମ୍ବର 24, ୟୁକ୍ରେନ୍ ଆକ୍ରମଣ ତୀବ୍ର କଲା ରୁଷ। ରୁଷର 2ଟି ଅବତରଣ ଜାହାଜ ଧ୍ୱଂସ କଲା ୟୁକ୍ରେନ୍। ମସ୍କୋରେ ଆତଙ୍କବାଦୀଙ୍କ ଭୟାନକ ଆକ୍ରମଣ ପରେ ରୁଷ ଏବେ ୟୁକ୍ରେନ୍ର ରାଜଧାନୀ କିବ୍ ଉପରେ ଆକ୍ରମଣ ତୀବ୍ର କରିଛି। ଗତ ରାତିରୁ କିବ୍ରେ ବହୁ ସଂଖ୍ୟାରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ଦାବି କରିଛି ଯେ ଏହା କ୍ରିମିଆ ନିକଟରେ କୃଷ୍ଣ ସାଗରରେ ଥିବା ରୁଷର 2ଟି ଅବତରଣ ଜାହାଜକୁ ନଷ୍ଟ କରିବାରେ ସକ୍ଷମ ହୋଇଛି। ରୁଷର ୟାମଲ ଓ ଆଜୋଭ ଜାହାଜକୁ ଆମେ ନଷ୍ଟ କରିଦେଉଛୁ ବୋଲି ୟୁକ୍ରେନ୍ର ଜଣେ ବରିଷ୍ଠ କମାଣ୍ଡର କହିଛନ୍ତି। ରବିବାର ସକାଳେ ରୁଷ ରାଜଧାନୀ କିବ୍ ଏବଂ ଲଭିଭ୍ ଅଞ୍ଚଳରେ ରୁଷ ବହୁ ସଂଖ୍ୟାରେ କ୍ଷେପଣାସ୍ତ୍ର, ଡ୍ରୋନ୍ ଆକ୍ରମଣ କରିଥିଲା। 18ଟି ରୁଷୀୟ କ୍ଷେପଣାସ୍ତ୍ର ଏବଂ 25ଟି ଡ୍ରୋନ୍ ଖସାଇ ଦିଆଯାଇଛି ବୋଲି ୟୁକ୍ରେନ୍ ଦାବି କରିଛି। ଏହା ସତ୍ତ୍ୱେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ନମ୍ବର 25, ମସ୍କୋ ଆକ୍ରମଣ ପ୍ରସଙ୍ଗରେ ଆମେରିକାକୁ ପ୍ରଶ୍ନ କଲା ରୁଷିଆ, ତୁମେ ନିଶ୍ଚିତ କି ଏହା ଇସଲାମିକ୍ ଷ୍ଟେଟ୍? ମାର୍ଚ୍ଚ 23 ତାରିଖରେ ମସ୍କୋରେ କ୍ରୋକ୍ସ ସିଟି ହଲ୍ ଆକ୍ରମଣ ପଛରେ ଇସଲାମିକ୍ ଷ୍ଟେଟ୍ର ହାତ ଥିବା ଯୁକ୍ତରାଷ୍ଟ୍ର ଆମେରିକାର ଦାବି ଉପରେ ରୁଷ ସନ୍ଦେହ ପ୍ରକଟ କରିଛି। ଆମେରିକାର ଏହି ଦାବି ଉପରେ ପ୍ରଶ୍ନ ଉଠାଇଛି ରୁଷିଆ। ରୁଷ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାରିଆ ଜାଖାରୋଭା ଆମେରିକାକୁ ପଚାରିଛନ୍ତି ଯେ ସେମାନେ ନିଶ୍ଚିତ କି ଏହି ଆକ୍ରମଣ ପ୍ରକୃତରେ ଇସଲାମିକ୍ ଷ୍ଟେଟ୍ ଦ୍ୱାରା କରାଯାଇଥିଲା? ହ୍ୱାଇଟ୍ ହାଉସ୍ ପାଇଁ ଏକ ପ୍ରଶ୍ନ, ଆପଣ ନିଶ୍ଚିତ କି ଏହା ଆଇଏସ୍ଆଇଏସ୍ ଥିଲା? ପରବର୍ତ୍ତୀ ସମୟରେ ତୁମେ ତୁମର ମନ ବଦଳାଇବ ନାହିଁ କି? ଜାଖାରୋଭା ଏହି ଲେଖାରେ କହିଛନ୍ତି। ସେ ଦର୍ଶାଇଛନ୍ତି ଯେ ପୂର୍ବରୁ ମଧ୍ୟପ୍ରାଚ୍ୟ ବ୍ୟାପାରରେ ଆମେରିକାର ହସ୍ତକ୍ଷେପ ଫଳରେ ଏକାଧିକ ଉଗ୍ରବାଦୀ ଏବଂ ଆତଙ୍କବାଦୀ ଗୋଷ୍ଠୀର ଉତ୍ଥାନ ସୁଦୃଢ଼ୀକରଣ ହୋଇଛି। ନମ୍ବର 26, ହୋଲି ପାଇଁ ପଶ୍ଚିମବଙ୍ଗରୁ ଆସୁଥିଲା କଫ୍ ସିରପ୍, 26 ଗିରଫ। ହୋଲି ଓ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପଶ୍ଚିମବଙ୍ଗରୁ ଆସୁଥିଲା କଫ୍ ସିରପ୍। ହେଲେ ଦୁର୍ଭାଗ୍ୟକୁ ସମ୍ବଲପୁର ପୁଲିସ ହାତରେ ଧରାପଡ଼ିଗଲେ। ପୁଲିସ 10,800ଟି କଫ୍ ସିରପ୍ ଜବତ କରିବା ସହିତ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୋ। ନମ୍ବର 27, ଆଇପିଏଲ୍ 2024, ପଞ୍ଜାବକୁ 4 ୱିକେଟରେ ପରାସ୍ତ କଲା ବେଙ୍ଗାଲୁରୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ଷଷ୍ଠ ମ୍ୟାଚ୍ରେ ସୋମବାର ପଞ୍ଜାବ କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 4 ୱିକେଟରେ ପରାସ୍ତ କରିଛି। ସ୍ଥାନୀୟ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବେଙ୍ଗାଲୁରୁ 177 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଦଳ 19.2 ଓଭରରେ 178 ରନ୍ କରିବା ସହିତ ମ୍ୟାଚ୍ ଜିତିଛି। ନମ୍ବର 28, 147 ବର୍ଷରେ ପ୍ରଥମ, ଐତିହାସିକ ରେକର୍ଡ କଲେ କେ ମେଣ୍ଡିସ୍। ଟେଷ୍ଟ କ୍ରିକେଟର 147 ବର୍ଷ ଇତିହାସ ମଧ୍ୟରେ ଯାହା ଘଟିନଥିଲା ସେଭଳି କିଛି ଏବେ ଘଟିଛି। ଶ୍ରୀଲଙ୍କା ଟିମ୍ର ଅଲରାଉଣ୍ଡର କାମିନ୍ଦୁ ମେଣ୍ଡିସ୍ ଟେଷ୍ଟ କ୍ରିକେଟ ଇତିହାସର ପ୍ରଥମ ଖେଳାଳି ଭାବେ ବିରାଟ ରେକର୍ଡ କରିଛନ୍ତି। ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ 7 ନମ୍ବର କିମ୍ବା ତାଠାରୁ ନିମ୍ନରେ ବ୍ୟାଟିଂ କରି ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ତୃତୀୟ ଦିନରେ ତାଙ୍କ ନାଁରେ ଏଭଳି ରେକର୍ଡ ଯୋଡ଼ି ହୋଇଯାଇଛି। ମେଣ୍ଡିସ୍ ପ୍ରଥମ ଇନିଂସରେ 102 ରନ୍ ଓ ଦ୍ୱିତୀୟ ଇନିଂସରେ 164 ରନ୍ କରିଥିଲେ। ମେଣ୍ଡିସଙ୍କ ବ୍ୟତୀତ ଧନଞ୍ଜୟ ଡିସିଲ୍ଭା ମଧ୍ୟ ଉକ୍ତ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଥିଲେ। Number 29, border Gavaskar trophy test series 4ରୁ 5 ମ୍ୟାଚ୍କୁ ବୃଦ୍ଧି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 5 କରିବା ପାଇଁ ଘୋଷଣା କରାଯାଇଛି। 1991-92 ପରେ ପ୍ରଥମ ଥର ଦୁଇ ଟିମ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। କ୍ରିକେଟ୍ ଅଷ୍ଟ୍ରେଲିଆ ମଧ୍ୟ ଏହା ପୁଷ୍ଟି କରିଛି। ଖୁବ୍ ଶୀଘ୍ର ସିରିଜ୍ର କାର୍ଯ୍ୟସୂଚୀ ଘୋଷିତ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 30, ଜାରି ହେଲା ପୁରା ମ୍ୟାଚ୍ ସୂଚୀ, ଚେନ୍ନାଇରେ ଆଇପିଏଲ୍ ଫାଇନାଲ। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ର ପୂର୍ଣ୍ଣ ସୂଚୀ କାଲି ବିସିସିଆଇ ଜାରି କରିଛି। ପୁରା ଆଇପିଏଲ୍ ଭାରତରେ ଖେଳାଯିବ। ସେହିପରି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ 2024 ଆଇପିଏଲ୍ ଫାଇନାଲ ଅନୁଷ୍ଠିତ ହେବ ବୋଲି ବିସିସିଆଇ ଜାରି କରିଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ସୂଚୀରୁ ସ୍ପଷ୍ଟ ହୋଇଛି। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ର 17ତମ ସଂସ୍କରଣ ମେ 26 ଯାଏଁ ଚାଲିବ। ଚେନ୍ନାଇର ଐତିହାସିକ ଚେପକ୍ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ କ୍ୱାଲିଫାୟାର 1 ଓ ଏଲିମିନେଟର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଥାକ୍ରମେ ମେ 21 ଓ 22ରେ ଖେଳାଯିବ। ପ୍ରଥମ ପର୍ଯ୍ୟାୟର ଶେଷ ମ୍ୟାଚ୍ ଏପ୍ରିଲ 7ରେ ଲକ୍ଷ୍ନୌ ଗୁଜରାଟ ମଧ୍ୟରେ ଖେଳାଯିବ। ଏପ୍ରିଲ 8ରୁ ହିଁ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।